কি করো আমি তো ଆଜ୍ଞା କ'ଣ କହିବେ ଆପଣମାନେ କମ୍ପ୍ଲେନ୍ ଥିଲା କ'ଣ ଆମର ଯାହା ଦାବି ଥିଲା ଆଉ ଆମେ ଯେନ୍ ଡାଉଟ୍ କରୁଥିଲୁ ସେଥିପାଇଁ ଇଲେକ୍ସନ୍ ଅଫିସର ଆଉ ତାଙ୍କ ଟିମ୍ BJP BJD ଆଉ କଂଗ୍ରେସ ତିନି ଦଳର ପ୍ରତିନିଧିମାନଙ୍କ ସାଙ୍ଗରେ ଆମେ ଯାଇକରି ଷ୍ଟ୍ରଙ୍ଗ ରୁମ୍ 1 & 2 କାଉନସିଲର୍ ଆଣ୍ଡ ଚେୟାରମ୍ୟାନ୍ ଉଭୟ ଷ୍ଟ୍ରଙ୍ଗ ରୁମ୍ର ଇନ୍ସପେକ୍ସନ୍ କଲୁ। ଇନ୍ସପେକ୍ସନ୍ ସମୟରେ ପ୍ରଥମ ଦୃଷ୍ଟିରେ କୌଣସି ଟେମ୍ପରିଂ ଜଣାପଡ଼ୁନାହିଁ ପ୍ରଥମ ଦୃଷ୍ଟିରେ, ଆଉ CCTV ଯେମିତି ଦେଖିବାର କଥା ସେଥିରେ ସାର୍ମାନେ କହୁଛନ୍ତି ଏଛନ୍ ଯଦି ଆମେ କାଲିଠୁ ଏବେ ତ ସବୁ CCTV କ୍ୟାମେରା ଯଦି ଆମେ ଫୁଟେଜ୍ ଚେକ୍ କରୁ ରାତି ପାଇଯିବା ସେଥିରେ ସେଥିରେ ଆପଣ କାଲି ଦେଖି ପକାଇବେ, କିନ୍ତୁ ସିଲ୍ ଯେନ୍ ଦିଆହେଇଥିଲା ସେ ସିଲ୍ରେ ପ୍ରଥମ ଦୃଷ୍ଟିରେ କୌଣସି ଟେମ୍ପରିଂ ଜଣାପଡ଼ୁନାହିଁ ଆଉ ସିଲ୍ ତ ଖୋଲାଯିବାର ବର୍ତ୍ତମାନ ସ୍କୋପ୍ ନାହିଁ। କାଲି ସକାଳେ ପୁଣି ଆମେ ଆସିକରି ତାକୁ ଦେଖିବୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରର ନିୟମ ଅନୁଯାୟୀ ସବୁ ଷ୍ଟ୍ରଙ୍ଗ ରୁମ୍ ସବୁ ପାର୍ଟି ଯେତେ ପଲିଟିକାଲ ପାର୍ଟି ପାର୍ଟିସିପେଟ୍ କରିଛନ୍ ଇଲେକ୍ସନ୍ରେ ତାଙ୍କ ସମ୍ମୁଖରେ ସିଲ୍ କରାହେଉଛି ଆଉ ସେ ସିଲ୍ ସବୁବେଳେ ପୋଲିସ ଆଉ ପ୍ରଶାସନିକ ବ୍ୟବସ୍ଥା ଭିତରେ ଗାଇଡ଼ କରିକି ରଖାହେଉଛି। ସେ ସମୟରେ କେନ୍ସି ଅନମ୍ୟାଚ୍ୟୁର୍ ଚିନ୍ତାଧାରା ନେଇକିରି ଯଦି କେନ୍ସି ପିଲାମାନେ କରୁଛନ୍ ତାଙ୍କ ସିନିୟର୍ ଲିଡ଼ର୍ସ ମାନେ ଆସିବା ପରେ ତାଙ୍କ ଡିମାଣ୍ଡରେ ଯେନ୍ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ତାଙ୍କୁ ସିଲ୍ ଦେଖା ହେଲା, ସେ ବି ସାଟିସ୍ଫାଇଡ଼୍ ହେଇଛନ୍। ଆଉ ମୁଁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ଲାଗି ଚାହିଁବି ସବୁ ପଲିଟିକାଲ ପାର୍ଟି ଲିଡ଼ର୍ମାନଙ୍କୁ କି ଆପଣ ଲୋକତନ୍ତ୍ର ଉପରେ ବିଶ୍ୱାସ କରନ୍ତୁ, ଲୋକେ ମତ ଦେଇଛନ୍ ଆଉ ସେଥିରେ ଟେମ୍ପରିଂ କରିକି କେହି ଜିତିବାର ଚେଷ୍ଟା କେବେ BJD କରିନି କେନ୍ସି ପାର୍ଟିକୁ କରିବାର କଥା ବି ନୁହଁ। ମୁଁ ସବୁ ଆପଣମାନେ ଆଜି ଦେଖିଲେ ଯାଇକି ଅଭିଯୋଗ କରାହେଇଥିଲା ଯେ କିଛି ଲୋକ ଦେଖନ୍ତୁ ଆଜ୍ଞା, ଆମେ ଯାଇକରି ଦେଖିଲୁ ଏଇଟା BJP ପାର୍ଟି ବୋଲେ ଅଭିଯୋଗ କରିଥିଲେ କି ଷ୍ଟ୍ରଙ୍ଗରୁମ୍ କିଛି ଶିକ୍ଷା ହେଇଛେ, ଲେକିନ୍ ଆମେ ଯାଇକରି ସବୁ ପଲିଟିକାଲ ପାର୍ଟି ଚେକ୍ କଲୁ ଆଉ ସବୁ ଠିକ୍ ପାଇଥିଲା। ଆମକୁ ଲୋକତନ୍ତ୍ର ଉପରେ ପୁରା ଭରସା ଅଛି, ଲେକିନ୍ ଆମର ମନ୍ତ୍ରୀ ଉପରେ ଭରସା ନାହିଁ, ସେ ଟେମ୍ପରିଂ କରିପାରିବେ, ସେଥିଲାଗି ଆମେ ଯାଇକରି ଚେକ୍ କଲୁ ଆଉ ଠିକ୍ ଥିଲା। ଏଇଟା ସାଟିସ୍ଫାଏ ଅଛ ତ? ପୁରା ସାଟିସ୍ଫାଏ ଅଛୁ ଆମେ। ସେପ୍ କେନ୍ତା କରୁ ଏ